ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 45ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେବଳ ଚାନ୍ଦବାଲି ବ୍ଲକରେ 36ଟି ପଞ୍ଚାୟତକୁ ନେଇ ଗଠିତ। ତ ବର୍ତ୍ତମାନ ଆମେ ଦେଖୁଛୁ କି ଯେଉଁ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନର ଯେଉଁ ରାଜନୈତିକ ମହଲ ଧୀରେ ଧୀରେ ଉଷ୍ଣ ହେଉଛି। ତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ତ ଏଇ କ୍ରମରେ ଆମେ ଅଛୁ ଆଜି ଜଳସ୍ୱରପୁର ପଞ୍ଚାୟତର ଯେଉଁ ନୂଆଗାଁ ଇଚ୍ଛାପୁର ଗ୍ରାମରେ। ତ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ତି ଶକ୍ତି ପ୍ରତାପ ବିଶ୍ୱାଳ, ସିଏ ଆଜି ଆସିଛନ୍ତି ଯେଉଁ ଡୋର୍ ଟୁ ଡୋର୍ ଲୋକମାନଙ୍କୁ ତାଙ୍କର ବୁଝାଉଛନ୍ତି ତାଙ୍କ ସେ କ'ଣ ସେମାନଙ୍କର ତାଙ୍କର ମୁଦ୍ଦା ରହିଛି, କ'ଣ ତାଙ୍କର ଆଶାବାଦୀ ଅଛନ୍ତି, ତାଙ୍କ ସହିତ ଆମେ ଆଜି କଥା ହେବା। ତ ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ ସ୍ୱାଧିକାର ନ୍ୟୁଜକୁ। ନମସ୍କାର। ତେଣୁ ଆପଣ ଅଛନ୍ତି କେତେ ଯେଉଁ କେଉଁ କେଉଁ ମୁଦ୍ଦା ନେଇକି ଆପଣ ଭୋଟରଙ୍କ ପାଖକୁ ଆସିଛନ୍ତି, ତାଙ୍କ ଭୋଟରମାନଙ୍କୁ କ'ଣ କହିବେ? ମୁଁ ଜଳସ୍ୱରପୁର ପଞ୍ଚାୟତର ଆଗରୁ କେବେ କୌଣସି ଲୋକପ୍ରତିନିଧି ହେଇନି, ପ୍ରଥମ ଥର ପାଇଁ ମୁଁ ରାଜନୀତି ମଇଦାନକୁ ବାହାରିଛି। ଲୋକମାନଙ୍କ ସହିତ ରାଜନୀତିରେ ମୁଁ ମାନେ ନ ରହିଲେ ବି ପ୍ରତ୍ୟକ୍ଷ ରାଜନୀତିରେ, କିନ୍ତୁ ସବୁ ଲୋକମାନଙ୍କ ସହିତ ମୋର ବ୍ୟକ୍ତିଗତ ବହୁତ ଗୁଡ୍ ରିଲେସନ୍, ସେମାନେ ମୋତେ କହିଥିବାରୁ ମୁଁ ଛିଡ଼ା ହେଇଛି। ତ ନିଶ୍ଚିତ ରୂପେ ତ ବର୍ତ୍ତମାନ ଏକ ପ୍ରକାର କଂଗ୍ରେସ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି, କିନ୍ତୁ ଜଳସ୍ୱରପୁର ପଞ୍ଚାୟତ ଏକ ପ୍ରକାର କଂଗ୍ରେସର ଗଡ଼ ଭାବରେ, ସେ ଗଡ଼ ପୁଣି ରହିବ ତ? ନିଶ୍ଚିନ୍ତ ନିଶ୍ଚିନ୍ତ ତେଣୁ ନିଶ୍ଚିତ ଭାବେ ତ କଂଗ୍ରେସ ପୂର୍ବରୁ ମଧ୍ୟ ପୂର୍ବ ନିର୍ବାଚନରେ ଦଖଲରେ ଥିଲା, ପୁଣି ମଧ୍ୟ ଆମର ଯିଏ ନୂଆ କରି ପାଦ ଦେଇଛନ୍ତି ସେ ମଧ୍ୟ ଶକ୍ତି ପ୍ରତାପ ବିଶ୍ୱାଳ, ସେ ବି ମଧ୍ୟ ଆଶା କରୁଛନ୍ତି କି ପୁଣି ଥରେ ସେ ଗଡ଼ ଦଖଲ କରିବେ। ତ ମୋତେ କହିବେ କି ଯେଉଁ ନିର୍ବାଚନୀ ଯେଉଁ ଗତ 5 ବର୍ଷ ଭିତରେ ତ ଏଇ ଯେଉଁ ପଞ୍ଚାୟତରେ ସରପଞ୍ଚ କେତେ ଉନ୍ନତି କାର୍ଯ୍ୟ କରିଛନ୍ତି, ଆଉ ଆଗକୁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି? ବହୁତ କିଛି କାମ ହେଇଛି, ଆଉ କିଛି କାମ ବାକି ରହିଯାଇଛି। ବିରୋଧୀ ଦଳ ତାଙ୍କର ଜାଣିପାରୁଥିବେ ଆଜିର ଏ ବିରୋଧୀ ଦଳର କଂଗ୍ରେସ ଦଳର ସରପଞ୍ଚ ହେଇକି କାମ କରିବା ବହୁତ ଡିଫିକଲ୍ଟ, ତଥାପି ସେ ବହୁତ କିଛି କରିଛନ୍ତି। ଏଠି ଶାସକ ଦଳ ବହୁ ମିଛରେ କେସ୍ କାମରେ କରି ବହୁତ ପ୍ରତିରୋଧ କରିଛନ୍ତି, ତଥାପି ଯେତିକି ପାରିଛନ୍ତି ବହୁତ କରିଛନ୍ତି। ତ ନିଶ୍ଚିତ ରୂପେ ସେ ଯାହାକି କହୁଥିଲେ କି ସେ ବହୁତ କାର୍ଯ୍ୟ କରିଛନ୍ତି, ଆଉ ଯାହା ଅଧୁରା ବାକି ରହିଛି ସେ ମଧ୍ୟ ଯେତେବେଳେ ସରପଞ୍ଚ ହେବେ ସେ ପୁରା କରିବେ। ତ ଯଦି ଆପଣ ଏ ଯେଉଁ ବିଜୟୀ ପାଇଁ କେତେ ଆଶାବାଦୀ ଅଛନ୍ତି? ମୁଁ ତ ସମ୍ପୂର୍ଣ୍ଣ ଆଶା ଅଛି ବିଜୟୀ ପାଇଁ। ତ ନିଶ୍ଚିତ ରୂପେ ସେ ବିଜୟୀ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି। ତ ବର୍ତ୍ତମାନ ସମିତି ସଭ୍ୟଙ୍କର ଯେ ପ୍ରତିନିଧି ଅଛନ୍ତି ଦମୟନ୍ତୀ ଦାସଙ୍କର ପ୍ରତିନିଧି ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ତ ସେ ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ, ପୂର୍ବ ବର୍ତ୍ତମାନ ସମସ୍ତେ ସରପଞ୍ଚ ଅଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା ସେ କ'ଣ ରହିଛି। ତ ନିର୍ବାଚନୀ ମୁଦ୍ଦା କ'ଣ ରହିଛି ଆପଣଙ୍କର? ଆଜ୍ଞା, ଯେଉଁ ଜଳସ୍ୱର ପଞ୍ଚାୟତରେ ଯେଉଁ ବିକାଶର ଧାରା ତାକୁ ବଜାୟ ରଖିବା ପାଇଁ ଆମେ ପୁଣି ଥରେ ଆମ ସାନ ଭାଇ ଶକ୍ତି ପ୍ରତାପ ବିଶ୍ୱାଳଙ୍କୁ ପ୍ରାର୍ଥୀ କରୁଛୁ, ଏବଂ ନିଜେ ମୋ ଧର୍ମପତି ମଧ୍ୟ ସମିତି ସଭ୍ୟ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ଏ ପଞ୍ଚାୟତରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଯେଉଁ ବିକାଶର ପଥକୁ ରୋକାଯାଉଛି, ଶାସକ ଦଳ ତରଫରୁ ମାଲି ମକଦ୍ଦମା କରି ହାଇକୋର୍ଟ କରି ଯେଉଁ ବିକାଶ ଧାରାକୁ ଯେଉଁ ପ୍ରତିରୋଧ କରାଯାଉଛି, ସେ ବିକାଶ ଧାରାକୁ ପୁଣି ତ୍ୱରାନ୍ୱିତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବୁ, ଏବଂ ଆଗାମୀ ଦିନରେ ଆମେ ଫଳପ୍ରଦୀ ହେବୁ ବୋଲି ଆମ ଆଶାବାଦୀ। ତ କଂଗ୍ରେସ ଯେତେବେଳେ ପ୍ରତିକୂଳ ପରିସ୍ଥିତିରେ ସାରା ରାଜ୍ୟ ଦେଶରେ ମଧ୍ୟ ଗତି କରୁଛି, କିନ୍ତୁ ସବୁ ପରେ ବି କଂଗ୍ରେସ ତାର ଏଠି ଯେଉଁ ଜଳସ୍ୱରପୁର ପଞ୍ଚାୟତର ତା ମାନ୍ୟତା ହରାଇନି, ଏକ ପ୍ରକାର ଗଡ଼ ବୋଲି ସମସ୍ତେ ଭାବନ୍ତି। ତ ଏଇ ଯେଉଁ ଗଡ଼ ଏଥର ମଧ୍ୟ ସେଭଳି ରହିବ ନା ତାର କ'ଣ ଅଛି ଆପଣଙ୍କର ମାନେ ଆଶାବାଦୀ ଅଛନ୍ତି? ଆପଣ ତ ଆପଣଙ୍କ ବକ୍ତବ୍ୟରେ କହିସାରିଲେଣି ଯେ କି କଂଗ୍ରେସର ଗଡ଼ ସତରେ କଂଗ୍ରେସର ଗଡ଼ ଇଏ ଗଡ଼ ଅକ୍ଷୁର୍ଣ୍ଣ ରହିବ, ଏବଂ ଆଗାମୀ ଦିନରେ 18 ତାରିଖରେ କଂଗ୍ରେସ ପୁଣି ମଧ୍ୟ ବିଜୟ ହେବ, ଏଇଟା ଚିରନ୍ତନ ସତ୍ୟ। ତ ନିଶ୍ଚିତ ରୂପେ ଯାହାକି କହୁଥିଲେ ସେ କଂଗ୍ରେସର ଗଡ଼ ପୂର୍ବରୁ ମଧ୍ୟ 5 ବର୍ଷ ଶାସନ କରିଛି, ଆଉ ସବୁଠାରୁ ବଡ଼ କଥା ହେଲା ଏଠି 6 ଟର୍ମ ହେଲା ମଧ୍ୟ ସମିତି ସଭ୍ୟ ଜିତି ଚାଲିଛି, ତାର ରେକର୍ଡ଼କୁ ମଧ୍ୟ ଏପର୍ଯ୍ୟନ୍ତ କେହି ଭାଙ୍ଗିନାହାନ୍ତି। ଦେଖିବାକୁ ବାକି ରହିଲା ଯେ କଂଗ୍ରେସର ବିଜୟୀ ଧାରାକୁ କିଏ ରୋକି ପାରୁଛନ୍ତି କି ଶାସକ ଦଳ। ଚାନ୍ଦବାଲି ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।